ଆଜି ସରକାର ତାଙ୍କର ଭିତ୍ତିଭୂମି ସୁଦୃଢ଼ କରିଥାନ୍ତେ ଏବଂ ସେଥିରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଠିକ୍ ଭାବରେ ଦେଇଥାନ୍ତେ ଶିକ୍ଷାର ଗୋଟିଏ ଉତ୍ତମ ବ୍ୟବସ୍ଥା ହୋଇଥାନ୍ତା ତା'ହେଲେ ଆଜି ସେମାନେ କାହିଁକି ଗୋଟିଏ ପ୍ରାଇଭେଟ୍ ସ୍ତରର ଗୋଟିଏ କୋଚିଂ ସେଣ୍ଟରକୁ ଆସିଥାନ୍ତେ ଏଠି ଶହେ ପନ୍ଦର ପିଲା ଅଛନ୍ତି ଏଭଳି ଆରି ଅନେକ ଜାଗାରେ ପିଲା ଏମିତି ରହୁଛନ୍ତି ଏବଂ ସେମାନେ ଯେଭଳି ଭାବରେ ଏକ ଗୋଟିଏ ଗାଁର ଉପାନ୍ତ ଅଞ୍ଚଳରେ ଯେଉଁଠି ସାପ ରହିବେ ଯେଉଁଠି ଆପଣଙ୍କର ସରୀସୃପ ରହିବେ ସେ ଜାଗାରେ ପିଲାମାନଙ୍କୁ ରଖେଇବା ଏବଂ ତାଙ୍କର ଆକ୍ଚୁଆଲି ଯେମିତି ରଖିବା କଥା ଯେଉଁ ତାଙ୍କର ବ୍ୟବସ୍ଥା ହେବା କଥା ତାହା ମୁଁ ଭିତରେ ତ ଦେଖିନାହିଁ ଏବେ ଦେଖିବି କିନ୍ତୁ ଇଏ ବାସ୍ତବ ହେଉଛି ସରକାରଙ୍କର ଉଦାସୀନତା ସରକାରଙ୍କର ଭିତ୍ତିଭୂମିର ଅଭାବ ସରକାରର ମାନେ ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଆଜି ଅବହେଳା କରିଛନ୍ତି ଏ କଥା ମୁଁ ଆଜି ନୁହଁ ବିଧାନସଭାଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ବାରମ୍ବାର ମୁଁ ଏ କଥା ସରକାରକୁ ଚେତେଇ ଦେଇଛି ଏବଂ ତା'ପରେ ବି ସରକାର ଚେତୁନାହାନ୍ତି सरकारको अव्यवस्था फल सरकारको भित्तिभूमि अभाव फल आज बाध्य पिया गोटे सरकारी प्राइमरी स्कुल पिया पाठ नपढाइक केवल आडमिसन कैदेकरी एभली भावना कोचिङ सेन्टर पिलाउने पठाउँछ बरङ दुई पैसा खर्च गरुन पठाउँछ य दुर्भाग्यजनक त सरकार संपूर्ण दायी केवल आम शिक्षा फेल् मरिस फाइभ ट न सुरक्षा दबारि त छोटो छोटो छुवा जो मरिगले सि त आउँ फेरी पारब्ने मैले सुरक्षा दबारि सि फेल् मिछ जिल्ला प्रशासन किन शिक्षा व्यवस्थु हिँड सुरक्षा कथा आसला शिक्ष्य सरकार भल भावे गरिबिस वर्ष शासनभित्र शिक्षा व्यवस्थ्य भित्तिभूमिको तार तृणमूल स्तर जि सजाडि पार नै আৰু ত'লে সুৰক্ষা আচিব ক'ঠি শিক্ষা ব্যৱস্থা আজি ভুছুড়ি পঢ়ি থকা কাৰণ সেই পিলা মানে আজি কোচিং চেণ্টৰ কু আছিলে কোচিং চেণ্টৰৰে আজি চৰিছ ৰূপ মানৰ দ্বাৰা আক্ৰান্ত হৈ কৰি তৰ জীৱন চলি গ'ল আও এইটা শিক্ষা ব্যৱস্থাৰ ভিত্তিভূমিৰে অভাৱ কুহিব নাই আও ক' কোৱা যাব ই নিশ্চিত ভাৱে চৰকাৰ কেৱল কথা কয় বিজ্ঞাপনৰ ছাপে ধৰী আজি এইবাৰ মুখ্যমন্ত্ৰী নিজে এই চব গখিব কথা ଏବଂ ନିଜେ ଆଜି ନ ଆସିକିରି ଆଜି ଜଣେ ଫାଇଭ୍ ଟି ସଚିବକୁ ପଠାଇବା ଏବଂ ଫାଇଭ୍ ଟି ସଚିବ ହେଲିକପ୍ଟରରେ ହାଲହାଇ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ବିକାଶର ଚିତ୍ରକୁ କିଭଳି ଭାବରେ ଲୁଚେଇ ଦେବା ଇଏ ତାର ନଗ୍ନ ନମୁନା ନଗ୍ନ ଚିତ୍ର ଆଜି ନିଶ୍ଚିନ୍ତପୁର ଆଜି ଏଇ ଗାଁରେ ଆଜି ଦେଖାଦେଇଛି ଯେଉଁଥିରେ କି ଅକାଳରେ ତିନୋଟି ଶିଶୁ ଝଡ଼ି ପଡ଼ିଛନ୍ତି ଆଉ ଗୋଟିଏ ଜୀବନ ସହିତ ସଂଗ୍ରାମ କରୁଛି